ଇତି ତୁମର ପ୍ରିୟ ସଖୀ। ଇତି କଲା ପରେ ମନେ ହେଲା ଯେମିତି କିଛି ବି ଲେଖିପାରି ନାହିଁ। ମହାଜୀବନର ଅଜସ୍ର ସୁଖ ଦୁଃଖ ଭରା ସୁଦୀର୍ଘ କାହାଣୀ ମହାକାଳ ବକ୍ଷରେ ଶୂନ୍ୟ ପୃଷ୍ଠା ପରି ପଡ଼ି ରହିଛି। ଯେମିତି ମୃତ୍ୟୁ ପଥର ଯାତ୍ରୀ ସଂସାରରେ ସବୁ କିଛି ଛାଡ଼ିଯାଏ ବୋଲି ଭାବିଲେ ମଧ୍ୟ କିଛି ଛାଡ଼େ ନାହିଁ। ମୋର ଶରୀର ଛାଡ଼ିଯାଏ, ସେ ମଧ୍ୟ ତାର ନୁହେଁ। ଆତ୍ମା ଉଡ଼ିଯାଏ, ସେ ମଧ୍ୟ ତାର ନୁହେଁ। ଆକାଶରେ ଯେମିତି ଆଦି ଅନ୍ତ ନାହିଁ, ସମୁଦ୍ରରେ ଯେମିତି କ୍ଷୟ ନାହିଁ, ବୃଦ୍ଧି ନାହିଁ, ସୂର୍ଯ୍ୟରେ ଯେମିତି ଉଦୟ ନାହିଁ, ଅସ୍ତ ନାହିଁ, ମନୋକାମନାର ସେମିତି ପୂର୍ଣ୍ଣତା ନାହିଁ, ଶୂନ୍ୟତା ନାହିଁ। ଆମ ସମ୍ପର୍କର ବି ସେମିତି ସଂଜ୍ଞା ନାହିଁ, ଶେଷ କଥା ନାହିଁ। ତେଣୁ ଏଇ ସାମାନ୍ୟ ପତ୍ର ଖଣ୍ଡିକରେ ଶେଷ କଥା କହିବି କିପରି? ଜୀବନର ସବୁ କଥା କହିବା ପରେ ବି ଶେଷ କଥା ରହିଯାଏ। ସବୁକିଛି ପାଇବା ପରେ ବି ପୂର୍ଣ୍ଣତା ରହିଯାଏ। ସବୁକିଛି ଇତି ହୋଇଗଲା ପରେ ବି ଆରମ୍ଭ ବାକି ରହିଯାଏ। କାହାର ଆରମ୍ଭ, କାହାର ଶେଷ? ଯିଏ ସୃଷ୍ଟି ସେଇ ତ ପ୍ରଳୟ, ଯିଏ ପ୍ରାରମ୍ଭ ସେଇ ତ ବିଲୟ। ସେ ମହାକାଳ, ସେ ଅନାଦି, ସେ ଅନନ୍ତ। ଯେପରି ବାୟୁ ପୁଷ୍ପର ଗନ୍ଧ ଆହରଣ କରେ, ସେହିପରି କାହାର ମଧୁର ଗନ୍ଧ ଅନୁସରି ଜୀବ ଏ ଦେହକୁ ଛାଡ଼ିଯାଏ। କେଉଁଠିକୁ ଯାଏ? କେଉଁଠାରୁ ଆସେ? କାମ, କ୍ରୋଧ, ଲୋଭ ନର୍କର ଦ୍ୱାର ଅଟେ। ହେ ଈଶ୍ୱର! ଅବଶେଷରେ କ'ଣ ନର୍କବାସ? କିନ୍ତୁ କାହିଁକି? ମୃତ୍ୟୁର ଶୀତଳ ହାତ ଜୀବାତ୍ମାକୁ ଜଡ଼ କରିଦେବାର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଜୀବନର ଶେଷ କଥା କହିବା ପାଇଁ ଚେଷ୍ଟା କଲେ ସଂଶୟର ଶେଷ କ'ଣ ସମ୍ଭବ ହେବ? ହିମାଳୟ ମେରୁଗିରିର ସ୍ୱର୍ଣ୍ଣରେଣୁ ପାଦ ତଳୁ ଖସି ଖସି ଯାଉଛି। ପାଦ ଦୁଇଟିରେ ଆଉ କିଛି ଅନୁଭୂତ ହେଉନାହିଁ। ଯେଉଁମାନଙ୍କୁ ଅନୁସରଣ କରି ସାରା ଜୀବନ ଏଇ କୋମଳ ପାଦ ଦୁଇଟି ରକ୍ତ ଝରାଉଥିଲା, ବ୍ୟଥା ପାଇଥିଲା, ସେମାନେ କିଏ କୁଆଡ଼େ ଚାଲିଗଲେଣି। ଥରଟିଏ ଆହା କହି ପଛକୁ ଫେରି ଚାହିଁଲେ ନାହିଁ। ସେମିତି ଆହା ପଦରେ ସେମାନଙ୍କର ସ୍ୱର୍ଗପ୍ରାପ୍ତି କ'ଣ ବାଧାପ୍ରାପ୍ତ ହୋଇଥାନ୍ତା? କିଏ ଚାହିଁଥିଲା ସ୍ୱର୍ଗ? କିଏ ଚାହିଁଥିଲା ରାଜ୍ୟ? କିଏ ଚାହିଁଥିଲା ଯୁଦ୍ଧ? ସମସ୍ତ କାରଣର କାରଣ ଜଣେ ଥାଉ ଥାଉ ସବୁ ଦୋଷ ମୋରି ଉପରେ ଢାଳି ଦେଇ ସେମାନେ ଚାଲିଗଲେ ମୃତ୍ୟୁ ଦ୍ୱାରରେ ମୋତେ ଛାଡ଼ି ଦେଇ। ନିର୍ବୋଧ ପିଲାକୁ ଖେଳଣା ଦେଇ ପରକ୍ଷଣରେ ଛଡ଼ାଇ ନେଇ କନ୍ଦାଇବା ପରି ସବୁ ନେଇଯିବାର ଏ ପ୍ରହସନ କାହିଁକି? ଯିଏ ହାତ ପତାଇ ମାଗେ ତା ସାଙ୍ଗେ ଖେଳିବାକୁ ଇଚ୍ଛା ହୁଏ। ଯିଏ କିଛି ମାଗେ ନାହିଁ, ତା ସଙ୍ଗେ ଏ ଖେଳର ନାମ ନିଷ୍ଠୁରତା ବ୍ୟତୀତ ଅନ୍ୟ କ'ଣ ହୋଇପାରେ? ଯିଏ କ୍ଷରଠାରୁ ପୃଥକ୍, ଅକ୍ଷରଠାରୁ ଶ୍ରେଷ୍ଠ, ଯେ ପୁରୁଷୋତ୍ତମ, ସମସ୍ତ ଦେହ ପଦାର୍ଥର ଯିଏ ଦାତା, ଯିଏ ପରମ ଆନନ୍ଦର ଅଧିକାରୀ, ସେ କାହିଁକି ଏପରି ଖେଳନ୍ତି? ସେ କେମିତି ନିଷ୍ଠୁର ହୋଇପାରନ୍ତି? ଯିଏ ସମସ୍ତ ଜଡ଼ ଜୀବାତ୍ମା ଭିତରେ ଅଛନ୍ତି, ସେ କାହାକୁ ଦିଅନ୍ତି, କାହାଠାରୁ ଛଡ଼ାଇ ନିଅନ୍ତି? ପାଦ ତଳୁ ପ୍ରାଣ ଛାଡ଼ି ଛାଡ଼ି ଆସୁଛି। ଯେଉଁମାନେ ସଙ୍ଗରେ ଥିଲେ ସେମାନେ ସ୍ୱର୍ଗ ପଥରେ ଆଗେଇ ଗଲେଣି। ମହାଶୂନ୍ୟ ଭିତରେ ସବୁ ଶୂନ୍ୟ ଶୂନ୍ୟ ଲାଗୁଛି। ତଥାପି ସାରା ଜୀବନର ସଞ୍ଚିତ ଅଭିମାନ ମହମର ଦୁର୍ଗ ଭଳି ମୃତ୍ୟୁ ପଥରେ ଝରୁଛି। ପ୍ରଶ୍ନ ପରେ ପ୍ରଶ୍ନ ହୃଦୟ ତଟରେ ଧକ୍କା ଖାଉଛି। ତେବେ ବି ଶେଷ କଥା କହି ହେଲା ନାହିଁ। ଚିଠିଟା ଇତି କରିସାରିଛି। ମୃତ୍ୟୁ ପଥରେ ମୁହୂର୍ତ୍ତ ମୁହୂର୍ତ୍ତ ଆଗେଇ ଯାଉ ଯାଉ ପୁଣି ଥରେ ପଢ଼ିବାକୁ ଆରମ୍ଭ କଲେଣି। ଅନନ୍ତ ଅବ୍ୟୟ ଜୀବନ ଜିଜ୍ଞାସା ବୋଧହୁଏ ଏ ସୃଷ୍ଟିର ରହସ୍ୟ। ତେଣୁ ଜୀବନର ବିସ୍ତୃତ ଅନୁଭୂତି ସତ୍ତ୍ୱେ ଜୀବନ ସୁଖ ଦୁଃଖ, ସମ୍ପଦ, ମିଳନ, ବିରହ, ଜନ୍ମ ମରଣର ରହସ୍ୟ ଭିତରେ ରହିଯାଏ।
ହୃଦୟର ରକ୍ତରେ ନିଜ ଲେଖା ଏଇ ଚିଠି ଖଣ୍ଡିକ ହିଁ ଆଜି ମୃତ୍ୟୁ ପଥର ସହଚରୀ। ନିଜ ଲେଖା ଚିଠିଟି ପୁନର୍ବାର ପଢ଼ୁ ପଢ଼ୁ ଯଦି ମୋର ଆତ୍ମା ଶରୀରରୁ ଛାଡ଼ିଯାଏ, ତେବେ ଜାଣିବ ଚିଠିର ପ୍ରାପ୍ତକର୍ତ୍ତା ତମେ, ପ୍ରିୟ ସଖା ଗୋବିନ୍ଦ। ହେ ପୁରୁଷ ଶ୍ରେଷ୍ଠ, ହେ ମଧୁସୂଦନ, ତୁମକୁ କୃଷ୍ଣାର ପ୍ରଣାମ।